ସେଦିନ ବଡ଼ି ଭୋରରୁ ଯେତେବେଳେ ରେଶଭର ନିଦ ଭାଙ୍ଗିଲା, ସେ ଦେଖିଲା ତାଙ୍କ ଘରେ ବଡ଼ ହଇଚଇ ସୃଷ୍ଟି ହୋଇଯାଇଛି। ସେ ଦେଖିବାକୁ ପାଇଲା ତା କାକି ଉମା ଧଳା ଚଦରଟେ ଘୋଡ଼ି ହୋଇ ତଳେ ଶୋଇ ରହିଛନ୍ତି, ଆଉ ତାଙ୍କ ଚାରିପାଖରେ ଘରର ସବୁ ସଦସ୍ୟ ଜୋରରେ କାନ୍ଦୁଛନ୍ତି। ଲୋକମାନେ ଯେତେବେଳେ କାକିଙ୍କୁ କୋକେଇରେ ଉଠେଇ ଶ୍ମଶାନ ନେବାକୁ ବାହାରିଲେ, ସେତେବେଳେ ରେଶଭ ବହୁତ ଉପଦ୍ରବ କଲା। ଲୋକମାନଙ୍କ ହାତରୁ ଛଡ଼େଇ ନେଇ ସେ ଉମା ଉପରେ ଲୋଟି ପଡ଼ିଲା। ଆରେ କାକି ତ ଶୋଇଛନ୍ତି, ତାଙ୍କୁ ଏମିତି ଉଠେଇ କୁଆଡ଼େ ନେଇ ଯାଉଛ? ମୁଁ ମୋ କାକିକୁ ତୁମମାନଙ୍କ ସହିତ ଯିବାକୁ ଦେବିନି। ଲୋକମାନେ ବହୁତ ମୁସ୍କିଲରେ ତାକୁ ସେଠାରୁ ହଟେଇଲେ। କାକିଙ୍କର ଅନ୍ତିମ ସଂସ୍କାରରେ ରେଶଭ ଯାଇପାରିଲା ନାହିଁ। ଜଣେ ଚାକରାଣୀ ରାମ ରାମ କହି ରେଶଭକୁ ଘରେ ସମ୍ଭାଳିଲା। ଯଦିଓ ରେଶଭର ଗୁରୁଜନମାନେ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ ଯେ ତା କାକି ତା ମାମୁଙ୍କ ଘରକୁ ଯାଇଛି, କିନ୍ତୁ ଅସତ୍ୟର ଫାଟକରେ ସତ୍ୟର ପରଦା ବେଶୀ ସମୟ ପର୍ଯ୍ୟନ୍ତ ଢାଙ୍କି ହୋଇ ରହିପାରିଲା ନାହିଁ। ଆଖପାଖରେ ରହୁଥିବା ଅନ୍ୟ ବାଳକମାନଙ୍କ ମୁହଁରୁ ସତ କଥାଟା ବାହାରି ହିଁ ପଡ଼ିଲା। ଏବେ ରେଶଭ ପାଖରେ ଆଉ ସତ କଥାଟା ଲୁଚି ରହିପାରିଲା ନାହିଁ ଯେ ତା କାକି ଉପରକୁ ରାମଙ୍କ ପାଖକୁ ଯାଇଛନ୍ତି। କାକିଙ୍କ ପାଇଁ ଏମିତି କାନ୍ଦୁ କାନ୍ଦୁ ତା ଆଖିରୁ ଲୁହ ତ ଧୀରେ ଧୀରେ ଶୁଖିଗଲା, କିନ୍ତୁ ତା ମନର କୋହ ଦୂର ହୋଇପାରିଲା ନାହିଁ। ଯେମିତି ବର୍ଷା ଛାଡ଼ିବାର 2-3 ଦିନ ପରେ ଭୂମି ଉପରୁ ତ ପାଣି ସବୁ ଶୁଖିଯାଏ, କିନ୍ତୁ ମାଟି ଭିତରେ ତାର ଆର୍ଦ୍ରତା ସେମିତି ହିଁ ଥାଏ, ଠିକ୍ ସେହିପରି ରେଶଭର ହୃଦୟ ଭିତରେ ତାହା କୋହ ଏପର୍ଯ୍ୟନ୍ତ ଲିଭିନଥିଲା। ସେ ପ୍ରାୟତଃ ଏମିତି ଏକୁଟିଆ ବସି ବସି ଆକାଶକୁ ଅନେଇ ରାମଙ୍କ ଆଡ଼କୁ ତା କାକିଙ୍କୁ ଖୋଜିବାକୁ ଚେଷ୍ଟା କରୁଥିଲା। ଦିନେ ରେଶଭ ଆକାଶରେ ଗୋଟିଏ ଗୁଡ଼ି ଉଡ଼ୁଥିବାର ଦେଖିଲା। କେଜାଣି କ'ଣ ଭାବି ସେ ଖୁସିରେ ଝୁମି ଉଠିଲା। ସେଠାରୁ ସିଧା ଉଠିଯାଇ ତା ବାପା ଘନଶ୍ୟାମଙ୍କ ପାଖକୁ ଯାଇ କହିଲା, କାକା ମୋ ପାଇଁ ଗୋଟିଏ ଗୁଡ଼ି କିଣି ଆଣ। ସ୍ତ୍ରୀର ମୃତ୍ୟୁ ପରେ ଘନଶ୍ୟାମ ପ୍ରାୟତଃ ଗୁମସୁମ ହୋଇ ରହୁଥିଲେ। ଠିକ୍ ଅଛି ଠିକ୍ ଅଛି ପୁଅ, ମୁଁ ତୋ ଲାଗି କିଣି ଆଣିବି। ଏହା କହି ଘନଶ୍ୟାମ ଉଦାସ ହୋଇ ବାହାରକୁ ଚାଲିଗଲେ। ରେଶଭ ଗୁଡ଼ିଟି ପାଇଁ ବହୁତ ଅଧୈର୍ଯ୍ୟ ହୋଇ ଉଠିଲା। ସେ ନିଜ ଇଚ୍ଛାକୁ କୌଣସି ପ୍ରକାରେ ମଧ୍ୟ ରୋକିପାରୁ ନଥିଲା। ସେ ଘରର ଗୋଟିଏ କୋଣରେ ଘନଶ୍ୟାମଙ୍କ 60 ଟଙ୍କା ହୋଇଥିବାର ଦେଖିଲା। ସେ ଏପଟ ସେପଟ ଦେଖିଲା, ପାଖରେ ଗୋଟିଏ ଛୋଟ ଷ୍ଟୁଲ ପଡ଼ିଥିଲା, ତାକୁ ଉଠେଇ ଷ୍ଟୁଲ ଉପରେ ଚଢ଼ିଲା ଆଉ ସିଧା ଘନଶ୍ୟାମଙ୍କ 60 ଭିତରେ ହାତ ପୁରେଇଲା। ତାଙ୍କ 60 ପକେଟରୁ ଗୋଟିଏ ଚାରିଣୀ ନେଇ ସେ ସିଧା ବାହାରକୁ ଧାଇଁଲା। ସୁଖିଆ ଚାକରାଣୀର ପୁଅ ଭୋଲା ରେଶଭର ବହୁତ ଭଲ ସାଙ୍ଗ ଥିଲା। ରେଶଭ ତାକୁ ସେଇ ଚାରିଣୀଟି ଦେଇ କହିଲା, ତୋ ଭଉଣୀକୁ କହି ଚୁପଚାପ ଗୋଟିଏ ଗୁଡ଼ି ଆଉ ଗୋଟିଏ ସୂତା ବଣ୍ଡଲ ମଗା, ଦେଖ ଧ୍ୟାନ ସହକାରେ ଆଣିବୁ, କେହି ଯେମିତି ଜାଣି ନ ପାରନ୍ତି, ବୁଝିଲୁ? ଗୁଡ଼ିଟି କିଣା ହୋଇ ଆସିଲା ପରେ ଗୋଟିଏ ଅନ୍ଧାର କୋଠରୀ ମଧ୍ୟରେ ସେଥିରେ ଡୋରି ବନ୍ଧା ହେଲା। ରେଶଭ ଧୀରେ ଧୀରେ କହିଲା, ଭୋଲା ଶୁଣ, ଯଦି ତୁ କାହାକୁ ନ କହିବୁ ତାହେଲେ ତତେ ଗୋଟେ କଥା କହିବି। ତାପରେ ରେଶଭ ରହସ୍ୟ ଖୋଲିବାକୁ ଲାଗିଲା। ସେ କହିବାକୁ ଲାଗିଲା, ଏ ଗୁଡ଼ିଟା ମୁଁ ଆକାଶକୁ ରାମଙ୍କ ଘରକୁ ପଠେଇବାକୁ ଯାଉଛି। ଏଇ ଗୁଡ଼ିଟାକୁ ଧରି କାକି ସିଧା ତଳକୁ ଓହ୍ଲେଇ ଆସିବ। ମତେ ତ ଲେଖାପଢା ଜଣା ନାହିଁ, ନହେଲେ ମୁଁ ଏ ଗୁଡ଼ି ଉପରେ ମୋ କାକିର ନାଁ ଲେଖିଦେଇଥାନ୍ତି। ହଁ, ଭୋଲା ରେଶଭ ଠାରୁ ଆହୁରି ବୁଦ୍ଧିମାନ ଥିଲା। ସେ କହିଲା, ଆରେ ରେଶଭ, ତୁ ତ ବଢିଆ କଥା ଚିନ୍ତା କରିଛୁ, କିନ୍ତୁ ଏଥିରେ ଗୋଟିଏ ମୁସ୍କିଲ ଅଛି। ଏ ସୂତାଟା ତ ବହୁତ ପତଳା ଅଛି, କାକିଆକୁ ଧରିକି କେମିତି ଓହ୍ଲେଇବେ? ସୂତାଟା ଛିଣ୍ଡି ଯିବାର ଡର ଅଛି। ହଁ, ଯଦି ଗୁଡ଼ିରେ ମୋଟା ସୂତା ଲାଗିଥାନ୍ତା ତାହେଲେ ଠିକ୍ ହୋଇଥାନ୍ତା। ଏହା ଶୁଣି ରେଶଭ ଗମ୍ଭୀର ଭାବ ପ୍ରକାଶ କଲା, ଯେମିତିକି କଥାଟା ତାକୁ 100,000 ଟଙ୍କାର କଥା ଭଳି ଲାଗିଲା। କିନ୍ତୁ କଥାଟା ଏତେ ସହଜ ନଥିଲା, ସେ ଖାଲି ଚିନ୍ତା କରୁଥିଲା ମୋଟା ଦୌଡ଼ି କୋଉଠୁ ମିଳିବ। ସହଜେ ତ ପାଖରେ ଗୋଟିଏ ହେଲେ ପଇସା ନାହିଁ, ତାପରେ ଘରର ଯେଉଁ ଲୋକମାନେ ତା କାକିକୁ ବିନା ଦୟା ମାୟାରେ ଜାଳି ଦେଇ ଆସିଲେ, ସେମାନେ ବା ଭଲା ତାକୁ ସାହାଯ୍ୟ କାହିଁକି କରନ୍ତେ? ଏହି ଚିନ୍ତାରେ ସେଦିନ ରାତିରେ ରେଶଭକୁ ଠିକ୍ ଭାବରେ ନିଦ ହେଲା ନାହିଁ। ପ୍ରଥମ ଦିନର ଉପାୟ ଅନୁସାରେ ସେ ତା ପରଦିନ ପୁଣି ଘନଶ୍ୟାମର 60ରୁ ଗୋଟେ ଟଙ୍କା ବାହାର କଲା, ସିଧା ନେଇ ଭୋଲାକୁ ଦେଲା ଆଉ କହିଲା, ଦେଖ ଭୋଲା, କେହି ଯେମିତି ନ ଜାଣିପାରନ୍ତି, ଭଲ ଭଲ ବାଛିକି 2 ମୋଟା ରସି ନେଇ ଆସିବୁ, ଗୋଟିଏ ରସି ମୋ କାକିଙ୍କୁ ଓହ୍ଲେଇବା ପାଇଁ କମ୍ ପଡ଼ିପାରେ। ତୁ ଫେରିବା ଭିତରେ ମୁଁ ଜବାହର ଭାଇ ଠାରୁ ଗୋଟିଏ କାଗଜରେ କାକିର ନାଁ ବି ଲେଖି ରଖିଥିବି, ସେ ଗୁଡ଼ି ଦେହରେ ନାଁଟା ଠିକ୍ ଠିକ୍ ରହିଲେ ଗୁଡ଼ିଟା ସିଧା ଯାଇ ମୋ କାକି ପାଖରେ ପହଞ୍ଚିବ,
ଆଉ 2 ଘଣ୍ଟା ପରେ ଭୋଲା ଆଉ ରେଶବ ବହୁତ ପ୍ରଫୁଲ୍ଲ ମନରେ ଗୋଟିଏ ଅନ୍ଧାର କୋଠରୀ ଭିତରେ ବସି ପୁଣି ଥରେ ଗୁଡ଼ିରେ ଡୋରି ବାନ୍ଧୁଥିଲେ। ହଠାତ୍ କୌଣସି ଶୁଭ କାର୍ଯ୍ୟରେ ବାଧା ଦେଲା ପରି ସେଠାରେ ଘନଶ୍ୟାମ ଆସି ପହଞ୍ଚିଗଲେ। ସେ ଭୋଲା ଆଉ ରେଶବକୁ ଧମକେଇ ପଚାରିଲେ, ତୁମେ 2 ଜଣ ମୋ କୋର୍ଟରୁ ପଇସା ବାହାର କରିଛ। ଘନଶ୍ୟାମଙ୍କର ଗୋଟିଏ ଗାଳିରେ ଡରି ଯାଇ ଭୋଲା ସବୁ ଓଗାଳି ଦେଲା। ରେଶବ ଭାଇ, ଗୁଡ଼ି ଆଉ ଦୌଡ଼ି କିଣିବା ପାଇଁ ଆପଣଙ୍କ ପକେଟରୁ ପଇସା ବାହାର କରିଛନ୍ତି। ସେଇଠୁ ଘନଶ୍ୟାମ ରେଶବକୁ 2 ଚାପୁଡ଼ା ମାରି କହିଲେ, ଚୋର, ଚୋରି କରି ଜେଲ୍ ଯିବୁ। ଠିକ୍ ଅଛି, ଆଜି ତତେ ଭଲ କି ପାନି ଦଉଛି। ଏହା କହି ସେ ଆଉ 2-4 ଚାପୁଡ଼ା ତାକୁ ମାରିଲେ, ଆଉ ତା ଗୁଡ଼ି ମଧ୍ୟ ଫାଡ଼ିଦେଲେ। ଏବେ ସେ ଦୌଡ଼ି ଆଡ଼କୁ ଦେଖି କହିଲେ, ଏ ଦୌଡ଼ି ସବୁ କିଏ ମଗେଇଛି? ଭୁଲା କହିଲା, ଏ ଦୌଡ଼ି ସବୁ ରେଶବ ଭାଇ ମଗେଇଛନ୍ତି। ସେ କହୁଛନ୍ତି ଏ ଗୁଡ଼ି ଦ୍ୱାରା ସେ ଉପରକୁ ରାମଙ୍କ ପାଖକୁ ପଠେଇ ଏ ଦୌଡ଼ି ମାଧ୍ୟମରେ କାକିଙ୍କୁ ତଳକୁ ଆଣିବେ। ଏହା ଶୁଣି ଘନଶ୍ୟାମ କିଛି ସମୟ ପାଇଁ ହତଭାଗ ହୋଇ ସେମିତି ଛିଡ଼ା ହୋଇ ରହିଲେ। ସେ ଚିରି ଯାଇଥିବା ଗୁଡ଼ିଟିକୁ ଉପରକୁ ଉଠେଇ ଦେଖିଲେ, ସେ ଗୁଡ଼ି ମଧ୍ୟରେ ଗୋଟିଏ କାଗଜ ଅଠାରେ ମରା ହୋଇଥିଲା, ଯେଉଁଥିରେ କି ଲେଖା ଥିଲା, କାକି। ଗୋଟିଏ ଗାଁରେ ଜଗନ୍ ଦାସ ତା ପୁଅ ଧୀରେନ୍ ସହିତ ରହୁଥିଲା। ଦିନେ ଜଗନ୍ ଦାସ ମହୁ ପାଇବା ଲୋଭରେ ମହୁ ଫେଣାକୁ ଭାଙ୍ଗିବାର ଭୁଲ କରି ବସିଲା, ଯେଉଁ କାରଣରୁ ମହୁମାଛିମାନେ ଦଳବଦ୍ଧ ହୋଇ ତା ଆଖିକୁ ଡଙ୍କ ମାରି ମାରି ଅନ୍ଧ କରିଦେଇଥିଲେ। ଜଗନ୍ ଦାସର ପୁଅ ଧୀରେନ୍ଙ୍କୁ ତା ବାପାଙ୍କର ଚିନ୍ତା ସବୁବେଳେ ଲାଗି ରହିଥିଲା। ଦିନେ ବହୁତ ନିରାଶ ହୋଇ ଧୀରେନ୍ ରାସ୍ତାରେ କେଉଁଆଡ଼େ ଚାଲି ଚାଲି ଯାଉଥିଲା। ସେତେବେଳେ ରାସ୍ତାରେ ତାକୁ ଶାନ୍ତି ମାଉସୀ ଭେଟ ହେଲେ। ସେ ତାର ନିରାଶ ଚେହେରା ଦେଖି ପଚାରିଲେ, ଆରେ ଧୀରେନ୍, ତୁ ଏତେ ଦୁଃଖୀ କାହିଁକି ଜଣାପଡ଼ୁଛୁ? ଧୀରେନ୍ କହିଲା, ମାଉସୀ, ମୁଁ ବାପାଙ୍କୁ ନେଇକି ବହୁତ ଦୁଃଖିତ। ସେ କିଛି ଦେଖିପାରୁନାହାନ୍ତି, ତେଣୁ ସବୁବେଳେ ମନ ମାରି ରହୁଛନ୍ତି। ତାଙ୍କ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଏହା ଶୁଣି ଶାନ୍ତି ମାଉସୀ ତାକୁ ଗୋଟିଏ ଉପାୟ ବତାଇଲେ, ଧୀରେନ୍, ତୁ ଯାଇ ହରିଆ ମଉସାଙ୍କୁ ଥରେ ଦେଖା କର, ତାଙ୍କ ପାଖରେ ତୋର ସମସ୍ୟାର ସମାଧାନ ନିହାତି ବାହାରିବ। ଧୀରେନ୍ଙ୍କୁ ଶାନ୍ତି ମାଉସୀର ଉପଦେଶ ବହୁତ ଭଲ ଲାଗିଲା। ତା ପରଦିନ ଧୀରେନ୍ ତା ବାପାଙ୍କୁ ନେଇ ହରିଆ ମଉସାଙ୍କ ପାଖକୁ ଗଲା। ହରିଆ ମଉସା ଜଗନ୍ ଦାସର ଆଖିକୁ ଧ୍ୟାନ ସହକାରେ ଦେଖିଲେ। ସେ ଧୀରେନ୍ଙ୍କୁ କହିଲେ, ମୁଁ ତୁମ ବାପାଙ୍କର ଆଖି ଠିକ୍ କରିପାରିବି, କିନ୍ତୁ ମୋତେ ସେଥିପାଇଁ କିଛି ଜାଦୁଇ ଜଡ଼ିବୁଟି ଦରକାର। ଏହା ଶୁଣି ସେ କହିଲା, କୋଉ ଜଡ଼ିବୁଟି? ମୋତେ କୁହନ୍ତୁ, ମୋ ବାପାଙ୍କ ଆଖି ଠିକ୍ କରିବା ପାଇଁ ମୁଁ ଯେକୌଣସି ଜଡ଼ିବୁଟି ଆଣିବା ପାଇଁ ବି ପ୍ରସ୍ତୁତ। ହରିଆ ମଉସା କହିଲେ, ସେ ଜାଦୁଇ ଜଡ଼ିବୁଟି ଏମିତି ମିଳିବ ନାହିଁ। ତାକୁ ଆଣିବା ପାଇଁ ତତେ ପାହାଡ଼ ସେପାଖରେ ଥିବା ଘଞ୍ଚ ଜଙ୍ଗଲକୁ ଯିବାକୁ ପଡ଼ିବ। ସେଇଠୁ ଧୀରେନ୍ କହିଲା, ସେ ଜଡ଼ିବୁଟି ଦେଖିବାକୁ କେମିତିକା? ତାପରେ ହରିଆ ମଉସା କହିଲେ, ଯେଉଁ ଜଡ଼ିବୁଟିରୁ ତତେ ଧଳା ରଙ୍ଗର କିରଣ ବାହାରୁଥିବାର ଦେଖାଯିବ, ଜାଣିବୁ ଯେ ସେଇଟା ହିଁ ଜାଦୁଇ ଜଡ଼ିବୁଟି। କିନ୍ତୁ ମନେ ରଖ, ସେ ଜଡ଼ିବୁଟିକୁ ଜଣେ ଭୟାନକ ରାକ୍ଷସ ଜଗିଛି, ସେ ତତେ ସହଜରେ ସେ ଜଡ଼ିବୁଟିକୁ ନେବାକୁ ଦେବ ନାହିଁ। ଏହା କହି ହରିଆ ମଉସା ଧୀରେନ୍ଙ୍କୁ ଗୋଟେ ଜଡ଼ିବୁଟି ଦେଲେ। ଜଡ଼ିବୁଟି ଦେଖି ଧୀରେନ୍ ପଚାରିଲା, ଏହା କେମିତିକା ଜଡ଼ିବୁଟି ମଉସା? ହରିଆ ମଉସା ହସି ହସି କହିଲେ, ପୁଅ, ତୁ ୟାକୁ ଖାଇଲେ ତୁ ନିଜେ ହିଁ ଜାଣିପାରିବୁ। ଏହା ପରେ ଧୀରେନ୍ ତା ବାପାଙ୍କ ପାଖକୁ ଯାଇ କହିଲା, ବାପା, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ଲାଗି ସେ ଜାଦୁଇ ଜଡ଼ିବୁଟି ନେଇକି ଆସିବି, ତୁମ ଆଖି ଭଲ ହେଇଯିବ ବାପା। ଏହା କହି ଧୀରେନ୍ ତା ବାପାଙ୍କ ଠାରୁ ଆଶୀର୍ବାଦ ନେଇ ଘନ ଜଙ୍ଗଲ ଆଡ଼େ ଚାଲିଲା। କିଛି ଦୂର ଭିତରକୁ ଗଲା ପରେ ଧୀରେନ୍ ଦେଖିବାକୁ ପାଇଲା, ଚାରିଆଡ଼େ କେବଳ ବଡ଼ ବଡ଼ ଗଛ ଛଡ଼ା ଆଉ କିଛି ନାହିଁ। ସେତେବେଳେ ହଠାତ୍ ଝାଡ଼ି ଭିତରୁ ଏକ ଭୟାନକ ରାକ୍ଷସ ବାହାରି ଧୀରେନ୍ ସାମ୍ନାରେ ଆସି ଠିଆ ହୋଇଗଲା। ଧୀରେନ୍ ତାକୁ ଦେଖି ଏକଦମ ଡରିଗଲା। ରାକ୍ଷସ ତାକୁ ପଚାରିଲା, କିଏ ତମେ ଆଉ ମୋ ଜଙ୍ଗଲକୁ କାହିଁକି ଆସିଛ? ଏହା ଶୁଣି ଧୀରେନ୍ ରାକ୍ଷସକୁ ଜାଦୁଇ ଜଡ଼ିବୁଟି ବିଷୟରେ କହିବାକୁ ଲାଗିଲା, କିନ୍ତୁ ସେତେବେଳେ ତାକୁ ହରିଆ ମଉସାଙ୍କ କଥା ମନେ ପଡ଼ିଲା। ଏହି ରାକ୍ଷସ ତାକୁ ସହଜରେ ଜାଦୁଇ ଜଡ଼ିବୁଟି ନେବାକୁ ଦେବ ନାହିଁ, ତେଣୁ ତାକୁ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଏହା ଚିନ୍ତା କରି ଧୀରେନ୍ ମନରେ ସାହସ ସଞ୍ଚୟ କରି କହିଲା, ମୁଁ ଅନ୍ୟ ଏକ ଜଙ୍ଗଲରୁ ଜଣେ ବଡ଼ ବ୍ୟାପାରୀ ଆସିଛି, ମୁଁ ତୁମକୁ ଏକ ବଡ଼ ଜିନିଷ ବିଷୟରେ ସୂଚନା ଦେବାକୁ ଚାହୁଁଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତୁମେ ମୋତେ ତା ବଦଳରେ କ'ଣ ଦେଇପାରିବ। ଏହା ଶୁଣି ରାକ୍ଷସ କହିଲା, ମୁଁ ତୁମକୁ ଏ ଜଙ୍ଗଲର ସବୁ ଫଳ ଦେଇପାରିବି,
ତାପରେ ଧୀରେନ୍ କହିଲା, ଆରେ ଫଳ ତ ମୋ ଗାଁରେ ବି ଅଛି, ମୁଁ ତ ସହଜରେ ତାକୁ ସଂଗ୍ରହ କରିପାରିବି। ତୁମେ ମୋତେ ଏମିତି କିଛି ଜିନିଷ ଦିଅ ଯେଉଁଟାକି ଅନ୍ୟ କେଉଁଠାରେ ମିଳିପାରିବ ନାହିଁ। ଆଉ ଯଦି ତୁମ ପାଖରେ ଏମିତି କୌଣସି ପ୍ରକାର ଜିନିଷ ନାହିଁ ତାହେଲେ ଛାଡ଼, ମୁଁ ଏଠାରୁ ଚାଲିଯାଉଛି। ଏହା କହି ଧୀରେନ୍ ପଛକୁ ବୁଲି ଚାଲିବାକୁ ଲାଗିଲା। ଏହା ଦେଖି ରାକ୍ଷସ ତାକୁ ପଛରୁ ଡାକି କହିଲା, ରୁହ, ମୋ ପାଖରେ ଏମିତିକା ଜାଦୁଇ ଜଡ଼ିବୁଟି ଅଛି ଯେଉଁଟାକି ତୁମକୁ ଅନ୍ୟ କେଉଁଠାରେ ମିଳିପାରିବ ନାହିଁ। ଏବେ ଧୀରେନ୍ ବୁଝିପାରୁଥିଲା ରାକ୍ଷସ ତା ଜାଲରେ ସମ୍ପୂର୍ଣ୍ଣ ରୂପେ ଫସିଯାଇଛି। ସେ ତା ଖୁସିକୁ ମନରେ ଚାପି ରଖି ହଇରାଣ ହେବାର ଅଭିନୟ କରି କହିଲା, ସତରେ ତୁମ ଜଙ୍ଗଲରେ ତାହେଲେ ଏମିତିକା ଜଡ଼ିବୁଟି ଅଛି? ହଁ, ଏମିତିକା ଜାଦୁଇ ଜଡ଼ିବୁଟି ତମେ ପ୍ରଥମରୁ କେଉଁଠାରେ ଦେଖିନଥିବ। ଏହା କହି ରାକ୍ଷସ ଧୀରେନ୍କୁ ପାହାଡ଼ର ଅନ୍ୟ ପାଖରେ ଥିବା ଜାଦୁଇ ଜଡ଼ିବୁଟି ପାଖକୁ ନେଇଗଲା। ସେଠି ବହୁତ ପ୍ରକାରର ଜାଦୁଇ ଜଡ଼ିବୁଟି ଥିଲା, ଆଉ ସେ ସମସ୍ତ ଜାଦୁଇ ଜଡ଼ିବୁଟିମାନଙ୍କରୁ ଅଲଗା ଅଲଗା ପ୍ରକାରର କିରଣ ବାହାରୁଥିଲା। ସେତେବେଳେ ଧୀରେନ୍ ଦେଖିବାକୁ ପାଇଲା ଗୋଟିଏ ଜଡ଼ିବୁଟି ମଧ୍ୟରୁ ଧଳା ରଙ୍ଗର କିରଣ ବାହାରୁଛି, ଆଉ ସେ ସେହି ଜଡ଼ିବୁଟି ଆଡ଼କୁ ଇସାରା କରି କହିଲା, ମୋତେ ସେଇ ଧଳା ରଙ୍ଗର ଜଡ଼ିବୁଟିଟା ଦରକାର। ତାପରେ ରାକ୍ଷସ ସେଠାକୁ ଗଲା, ଆଉ ସେ ଧଳା ରଙ୍ଗର ଜଡ଼ିବୁଟିକୁ ଆଣି ଧୀରେନ୍ ହାତରେ ଦେଇଦେଲା, ଆଉ କହିଲା, ଏବେ ତୁମେ ମୋତେ ସେହି ଜିନିଷ ବିଷୟରେ କୁହ ଯେଉଁ ଜିନିଷ ମୋତେ ଆହୁରି ଶକ୍ତିଶାଳୀ କରିପାରିବ। ଏହା ଶୁଣି ଧୀରେନ୍ ପ୍ରଥମେ ଟିକେ ପଛକୁ ହଟିଗଲା, ତାପରେ କହିଲା, ମୁଁ ଯେଉଁ ଜିନିଷ ବିଷୟରେ କହୁଥିଲି ସେ ଜିନିଷଟା ଆଉ କିଛି ନୁହଁ, ତାହା ହେଉଛି ବୁଦ୍ଧି। ଯଦି ତୁମ ପାଖରେ ଆଉ ଟିକେ ଅଧିକ ବୁଦ୍ଧି ହେଇଯିବ ତାହେଲେ ତୁମେ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାକ୍ଷସ ହୋଇପାରିବ, କାହିଁକି ନା ବୁଦ୍ଧି ହିଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ। ନାଇଁ, ମୁଁ ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ। ମୁଁ ମୋ ବୁଦ୍ଧି ବଳରେ ତୁମକୁ ବୋକା ବନେଇ ତୁମଠାରୁ ଜାଦୁଇ ଜଡ଼ିବୁଟି ହାସଲ କଲି, ଏଥିପାଇଁ ବୁଦ୍ଧି ହିଁ ଦୁନିଆର ସବୁଠାରୁ ଶକ୍ତିଶାଳୀ। ଆଉ ମୁଁ ମୋ କଥା ରଖି ତୁମକୁ ସେ ଜିନିଷ ବିଷୟରେ ମଧ୍ୟ କହିଦେଲି, ଏବେ ଆମର ହିସାବ ନିକାଶ ବରାବର ହୋଇଗଲା। ଏହା ଶୁଣିକରି ରାକ୍ଷସ ବହୁତ ରାଗିଗଲା, ସେ ପୁରା ଜୋରରେ ଚିଲେଇ କରି କହିଲା, ତୁ ମୋତେ ପାଗଳ କରିଦେଇଛୁ, ମୁଁ ତତେ ଛାଡ଼ିବିନି। ଆରେ, ମୁଁ ତୋ ହାତରେ ଧରା ଦେଲେ ତ ତୁ ମୋର କିଛି କରିପାରିବୁ ନା। ଏହା କହି ଧୀରେନ୍ ଜୋରରେ ଦୌଡ଼ିବାକୁ ଲାଗିଲା। ରାକ୍ଷସ ମଧ୍ୟ ଜୋରରେ ଚିତ୍କାର କରି ତା ପଛେ ପଛେ ଧାଇଁବାରେ ଲାଗିଲା। ସେତେବେଳେ ଧୀରେନ୍କୁ ହରିଆ କାକାଙ୍କ କଥା ମନେ ପଡ଼ିଲା, ଆଉ ସେ ହରିଆ କାକା ଦେଇଥିବା ଜଡ଼ିବୁଟିକୁ ଖାଇଦେଲା। ଧୀରେନ୍ ଯେମିତି ସେ ଜଡ଼ିବୁଟିକୁ ଖାଇଛି ତା ଦେହ ମଧ୍ୟରେ ପ୍ରଚଣ୍ଡ ଶକ୍ତି ଆସିଗଲା, ଆଉ ସେ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ରାକ୍ଷସ ବହୁତ ପଛରେ ରହିଯାଇଥିଲା, ଆଉ ସେ ଧୀରେନ୍କୁ ସେମିତି ଦେଖି ଦେଖି ରହିଗଲା। ଏମିତି ଜୋରରେ ଦୌଡ଼ି ଦୌଡ଼ି ଧୀରେନ୍ ତାଙ୍କ ଗାଁରେ ପହଞ୍ଚିଲା। ସେ ଗାଁରେ ପହଞ୍ଚି ଜଡ଼ିବୁଟିକୁ ହରିଆ କାକାଙ୍କ ହାତକୁ ବଢ଼େଇ ଦେଲା। ହରିଆ କାକା ସେ ଜଡ଼ିବୁଟିରେ ଔଷଧ ପ୍ରସ୍ତୁତ କରି ଯେମିତି ଧୀରେନ୍ର ବାପାଙ୍କ ଆଖିରେ ପକେଇଲେ, ତାଙ୍କ ଆଖି ସାଙ୍ଗେ ସାଙ୍ଗେ ଭଲ ହୋଇଗଲା, ସେ ପୁଣି ଦେଖିବାକୁ ଲାଗିଲେ। ଏମିତି ଭାବରେ ଧୀରେନ୍ ନିଜ ବୁଦ୍ଧି ବଳରେ ସେ ରାକ୍ଷସକୁ ପରାସ୍ତ କଲା, ଆଉ ନିଜ ବାପାଙ୍କ ଆଖି ମଧ୍ୟ ଠିକ୍ କରିବାରେ ସକ୍ଷମ ହେଲା।